ଓଲିଉଡ୍ ଇଣ୍ଡଷ୍ଟ୍ରିର ଭର୍ସାଟାଇଲ୍ ଅଭିନେତା ଦେବୁ ବୋଷଙ୍କ ବିୟୋଗରେ ସାରା ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ଗତ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ଏହା ପୂର୍ବରୁ ସେ ଦୁଇଥର ହୃଦଘାତର ଶିକାର ହୋଇଥିଲେ। 2 ଡିସେମ୍ବର 1942 ଜନ୍ମଗ୍ରହଣ କରିଥିଲେ ଦେବୁ ବୋଷ। 80 ଦଶକର ଚଳଚ୍ଚିତ୍ର ତପସ୍ୟାରୁ ନିଜ ଅଭିନୟର ସଫର ଆରମ୍ଭ କରିଥିଲେ। ଏହାପରେ ଦେବୁ ବୋଷଙ୍କ ଅନେକ ଅବତାର ଦେଖିବାକୁ ମିଳିଥିଲା ପ୍ରତ୍ୟେକଟି ଚଳଚ୍ଚିତ୍ରରେ। କାବେରୀ, ଗଙ୍ଗ ଶିଉଳି, ଚକା ଭୌରୀ, ସହରି ବାଘ ଓ ସୁନା ଚଢ଼େଇ ଭଳି ଅନେକ ହିଟ୍ ସିନେମାରେ ଅଭିନୟ କରି ରେକର୍ଡ ସୃଷ୍ଟି କରିଛନ୍ତି। ଦେବୁ ବୋଷ ନିଜ ଜୀବନକାଳରେ 100+ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଅଭିନୟ ବ୍ୟତୀତ ସେ ନୃତ୍ୟ କ୍ଷେତ୍ରରେ ମଧ୍ୟ ନିପୁଣ ଥିଲେ। ଗୁରୁ କେଳୁଚରଣ ମହାପାତ୍ରଙ୍କଠାରୁ ସେ ନୃତ୍ୟ ଶିକ୍ଷା ଗ୍ରହଣ କରିଥିଲେ। ସେ ଓଡ଼ିଆ ସିନେମାରେ ନୃତ୍ୟ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ସେହିପରି ଅନେକ ନାଟକରେ ଅଭିନେତା ଏବଂ ନିର୍ଦ୍ଦେଶକ ମଧ୍ୟ ବନିଛନ୍ତି। ଅଭିନେତା ଦେବୁ ବୋଷଙ୍କ ମୃତ୍ୟୁରେ ଓଡ଼ିଆ ସିନେମା ଜଗତରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।